ଭଗବାନ ନମସ୍କାର ଫ୍ରେଣ୍ଡ, ମୁଁ ଅବିନାଶ ଆଉ ଆପଣମାନେ ଦେଖୁଛନ୍ତି ଅଭିଭରି ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିଠୁ ମୋ ଚ୍ୟାନେଲ୍ରେ ବହୁତ କିଛି ପରିବର୍ତ୍ତନ ହେବାକୁ ଯାଉଛି। ତ ମୁଁ ମୋ ଚ୍ୟାନେଲ୍ରେ ଟେକ୍ନିକାଲ୍ ଉପରେ ଭିଡ଼ିଓ ବନାଏ, ଆପଣମାନେ ଯେମିତି ଜାଣିଛନ୍ତି, କିନ୍ତୁ ଆଜି ପରଠୁ ମୁଁ ଟୋଟାଲ୍ କନସେପ୍ଟଟା ଓଡ଼ିଆରେ ଷ୍ଟାର୍ଟ କରିବାକୁ ଯାଉଛି। ତ ଟେକ୍ନିକାଲ୍ ହେଉ, ବ୍ଲଗିଂ ହେଉ, କିମ୍ବା ଆମର ମିଟ୍ଅପ୍ ହେଉ, କୌଣସି ବଡ଼ ବଡ଼ ୟୁଟ୍ୟୁବର୍ମାନଙ୍କ ସହିତ, ଆମ ଖାସ କରି ମାନେ ଓଡ଼ିଶାର, ତ ସବୁଯାକ ଓଡ଼ିଆ ଲାଙ୍ଗୁଏଜ୍ରେ ମୁଁ ଆଜିଠୁ ଷ୍ଟାର୍ଟ କରିବାକୁ ଯାଉଛି। ତ ମୁଁ ଭାବୁଥିଲି କି ମାନେ ଷ୍ଟାର୍ଟିଂରୁ ମୁଁ ନ୍ୟାସନାଲ୍ ଲେବୁଲ୍ର ଅଡ଼ିଏନ୍ସ ମାନେ ଧରିବାକୁ ଚାହୁଁଥିଲି, କିନ୍ତୁ ସେଇଟା ମାନେ ମୁଁ ଓଡ଼ିଶାରେ ରହିକି ସେଇଟା ପସିବୁଲ୍ ନୁହଁ। ସୋ ମୁଁ ସବୁକିଛି ଓଡ଼ିଆରେ ଷ୍ଟାର୍ଟ କରିବାକୁ ଯାଉଛି ଆଜିଠୁ ମୋର ଟୋଟାଲ୍ ଟେକ୍ନିକାଲ୍ ଭିଡ଼ିଓ। ତ ପ୍ଲିଜ୍ ମୋତେ ସପୋର୍ଟ କରିବେ। ତ ଏଇଟା ଥିଲା ମୋ ଚ୍ୟାନେଲ୍ର ଅପଡ଼େଟ୍। ତ ଆଗକୁ ଯେକୌଣସି ବି ଭିଡ଼ିଓ ଆସିବ, ସବୁଯାକ ଓଡ଼ିଆରେ ହିଁ ଆସିବ। ବାସ୍ ଏତିକି ଥିଲା ମୋ ଅପଡ଼େଟ୍। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେଥିପର୍ଯ୍ୟନ୍ତ ଗୁଡ଼ ବାଏ।